ପିଲାମାନେ, ଆଜି ଦଶମ ଶ୍ରେଣୀର ହିନ୍ଦୀ ସୌରଭ ବହିରେ ଥିବା ପ୍ରଥମ ପାଠ, ଯାହାର ନାମ ଅନମୋଲ ବାଣୀ। ଇଏ ଅନମୋଲ ବାଣୀ କବୀର ଦାସଙ୍କର ଦ୍ୱାରା ଲିଖିତ। କବୀରଙ୍କର କିଛି ଲେଖା, ଯାହାକି ଦୋହେ ନାମରେ ପରିଚିତ, ସେଇ ଦୋହେକୁ ମୁଁ ଆଜି, ଇଏ ଛଅ ଧାଡ଼ିରେ ଲେଖା ହେଇଛି, ମୁଁ ତାକୁ ଆଜି ପୁରା ୟାର ଭାବାର୍ଥ ବୁଝେଇଦେବି। ତା ପୂର୍ବରୁ କବୀର ଦାସଙ୍କ ଜନ୍ମ ବିଷୟରେ ଆମେ କିଛି ଆଲୋଚନା କରିବା। कबीर दास का जन्म सन 1398 में काशी में हुआ था। କବୀର ଦାସଙ୍କର ଜନ୍ମ 1398ରେ କାଶୀରେ ହେଇଥିଲା। कहा जाता है कि वे एक तालाब के किनारे मिले। କୁହାଯାଏ କି ସେ ତାଙ୍କୁ ଗୋଟିଏ ପୋଖରୀ ପାଖରେ ଲୋକେ ପାଇଥିଲେ। एक जुलाहा दंपति ने उनका लालन पालन किया था। ଗୋଟିଏ ଦମ୍ପତି, ଯିଏକି ସ୍ୱାମୀ ସ୍ତ୍ରୀ, କପଡ଼ାର କପଡ଼ା ବୁଣିବାର କାମ କରନ୍ତି, ଲୁଗା ବୁଣିବାର କାମ କରନ୍ତି, ସେ ତାଙ୍କର ଲାଳନ ପାଳନ କରିଥିଲେ। ज़्यादा पढ़े लिखे नहीं थे, लेकिन बड़े अनुभवी थे। ସେ ବେଶୀ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କ ପାଖରେ ଜୀବନର ଅଭିଜ୍ଞତା ଅଧିକ ଥିଲା। बुद्धि विवेक से काम लेते थे, बहुत बातें जानते थे। ପ୍ରତ୍ୟେକ କାମକୁ ବୁଦ୍ଧି ଓ ବିବେକକୁ ଖଟେଇକି ସେ କରୁଥିଲେ। वे सभी धर्म को बराबर मानते थे। सभी धर्म, ଯେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଏହିପରି ସବୁ ଧର୍ମକୁ ସେ ବରାବର ବା ସମାନ ମାନୁଥିଲେ। ସର୍ବଧର୍ମର ସମନ୍ୱୟକୁ ବି ସେ ମାନୁଥିଲେ। वे ईश्वर के निर्गुण निराकार रूप को मानते थे। ସେ ଭାବୁଥିଲେ ଈଶ୍ୱର ନିରାକାର, ତାଙ୍କୁ କୌଣସି ଆକାର ଦେଇ ହେବନି। उस समय धर्म और समाज में बड़ी गड़बड़ी थी। ସେଇ ସମୟରେ ଧର୍ମ ଓ ସମାଜକୁ ନେଇକି ବହୁତ ଅସୁବିଧା, ବହୁତ ପ୍ରୋବ୍ଲେମ୍, ସମସ୍ୟା ସବୁ ଥିଲା। कबीर ने अपनी वाणी से उसे दूर करने का प्रयास किया। କବୀର କ'ଣ କରିଥିଲେ ନା, ନିଜ ବାଣୀ ଦ୍ୱାରା, ନିଜ ଲେଖା ଗୟା କବିତା ଦ୍ୱାରା ସେ ସବୁକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। लोगों में जाति पाति, ऊंच नीच का भेदभाव था। ଲୋକମାନଙ୍କ ଭିତରେ ଜାତି, ଧର୍ମ, ଗରିବ ଧନୀର ବହୁତ ଭେଦଭାବ ଥିଲା। विभिन्न धर्म के अनुयायी आपस में झगड़ते थे। ବହୁତ ଧର୍ମ ଅନୁସାରେ ସେ କ'ଣ କରୁଥିଲେ, ନିଜ ନିଜ ଧର୍ମ ଭିତରେ, ନିଜ ସମ୍ପ୍ରଦାୟ ଭିତରେ, ନିଜ ନିଜ ଭିତରେ ଝଗଡ଼ା କରୁଥିଲେ, ମାନେ ଗଣ୍ଡଗୋଳ କରୁଥିଲେ, ବହୁତ ମାଡ଼ଗୋଳ କରୁଥିଲେ। बाह्य आडंबर, अंधविश्वास फैल गया था। ବାହାର ଚାକଚକ୍ୟ ଆଉ କିଛି ଅନ୍ଧବିଶ୍ୱାସକୁ ନେଇକି ଲୋକ ନିଜକୁ ବଡ଼ ଅହଙ୍କାରୀ ଭାବୁଥିଲେ। कबीर जाति भेद, मूर्ति पूजा, बाहरी आडंबर आदि का विरोध करते थे। କବୀର ଦାସ କ'ଣ କରିଥିଲେ ନା, ଜାତିଭେଦକୁ ସେ ବିଲକୁଲ ପସନ୍ଦ କରୁନଥିଲେ, ମୂର୍ତ୍ତି ପୂଜାର ବିରୋଧୀ ଥିଲେ, ବାହାର ଚାକଚକ୍ୟକୁ ସେ ବିରୋଧ କରୁଥିଲେ। वो कहते कि सब मनुष्य बराबर है। ସେ କହୁଥିଲେ ଧନୀ ଗରିବ, ଉଚ୍ଚ ନୀଚ ସମସ୍ତେ ସମାନ। वे बाहरी धार्मिक कर्मकांड की अपेक्षा भक्तिभाव पर बल देते थे। ସେ କହୁଥିଲେ ज़्यादा କର୍ମକାଣ୍ଡ, କର୍ମ ସବୁ କରିକି ଦେଖି ହେବା ଅପେକ୍ଷା ନିଜ ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି ଭାବ ରଖ। वे तीर्थ, व्रत, जप तप, मूर्ति पूजा आदि बाहरी काम छोड़ छोड़ सच्चे दिल से भावना की भक्ति करने का कहते थे। ସେ କ'ଣ କହିଥିଲେ ନା, ମନରୁ, ହୃଦୟରୁ ଭଗବାନଙ୍କୁ ଭଲ ପାଅ। ଏମିତି ଦେଖି ହିଁ ମୂର୍ତ୍ତି ପୂଜା କରି, ଜପ ତପ କରି ଦେଖେଇ ହେବା ଆଦୌ ଉଚିତ ନୁହେଁ। वे सदाचार, सच्चाई, भाईचारे, धार्मिक सहिष्णुता का प्रयास करते थे। ସେ କ'ଣ କହୁଥିଲେ ନା, ସବୁବେଳେ ସତ କୁହ, ସच्चाई, ସତ୍ୟ ପଥରେ ଚାଲ, ଭାଇ ଭାଇ ମଧ୍ୟରେ, ସାଙ୍ଗସାଥି ମଧ୍ୟରେ, ପଡ଼ୋଶୀ ପଡ଼ୋଶୀ ମଧ୍ୟରେ, ସମାଜରେ ଭାଇଚାରା, ମତଲବ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ସମ୍ପର୍କ ରଖ। ଧାର୍ମିକ ସହିଷ୍ଣୁତା, ଗୋଟିଏ ଧର୍ମ, ଗୋଟିଏ ସମ୍ପ୍ରଦାୟର ଲୋକ ଅନ୍ୟ ସମ୍ପ୍ରଦାୟକୁ, ଅନ୍ୟ ଧର୍ମକୁ ସମ୍ମାନ ଦେଉ। ତାଙ୍କ ଦ୍ୱାରା ଅନ୍ୟ ଗୋଟିଏ ଅନ୍ୟ ଧର୍ମ ଦ୍ୱାରା ଯେଉଁ ନିୟମ କାନୁନ ଅଛି, ତାକୁ ଆମେ ଗ୍ରହଣ କରିବା। ଆଉ ଆମ ଦ୍ୱାରା ଯେଉଁ ନିୟମ କାନୁନ ଅଛି, କିଏ ଆମକୁ ଗ୍ରହଣ କରୁ ନ କରୁ, ସେ ପ୍ରତି ଆମେ ସେ କଥା ପ୍ରତି ଆମେ ଆଦୌ ଉଚିତ ଦେବା ନାହିଁ। कबीर का व्यक्तित्व सादा सीधा पर बड़ा प्रभावशाली था। ସେ ସିମ୍ପଲ୍ ଥିଲେ, ବହୁତ ସାଧା ସିଧା ଜୀବନ କରୁଥିଲେ, ଜୀବନ ଅତିବାହିତ କରୁଥିଲେ, କିନ୍ତୁ ସେ ପ୍ରଭାବଶାଳୀ ଥିଲେ। କାରଣ ସେ ତାଙ୍କର ଏମିତି ବାଣୀ ଥିଲା, ଲୋକ ବାଣୀ ଶୁଣିକି, ତାଙ୍କ ବାଣୀ ଶୁଣିକି ତାଙ୍କୁ ସମ୍ମାନ ଦେଉଥିଲେ। उनकी वाणियों को उनके शिष्य ने बीजक नामक ग्रंथ में संगृहीत किया। ତାଙ୍କର ଶିଷ୍ୟମାନେ କ'ଣ କରିଥିଲେ, ଗୋଟେ ବୀଜକ ଭଳି ଗୋଟେ ଗ୍ରନ୍ଥ ଥିଲା, ଧର୍ମ ଗ୍ରନ୍ଥ, ସେଥିରେ ସେ ସଂଗୃହୀତ କରିକି ରଖିଥିଲେ। उनकी भाषा विभिन्न ମିଶ୍ରିତ ଖଡ଼ି ବୋଲି, ଖଡ଼ି ବୋଲି ଭାଷା, ଯେ ଉତ୍ତରପ୍ରଦେଶର ଗୋଟିଏ ଅଲଗା ଦୂର ଅଞ୍ଚଳରେ ଗୋଟିଏ ଭାଷା କୁହାଯାଏ, ତାକୁ ଖଡ଼ି ବୋଲି ବୋଲି କୁହାଯାଏ। ସେଇ ଖଡ଼ି ବୋଲି କିଛି ବିହାର ବୋର୍ଡ଼ରୁ ବି ସେଇ ଲୋକ କିଛି ଖଡ଼ି ବୋଲି ଭାଷା କରନ୍ତି। ସେଇ ଭାଷାକୁ ନେଇକି ସେ କ'ଣ କରିଥିଲେ ନା, ସେ ସେଇ ଭାଷାରେ ସେ ଲେଖିଥିଲେ, जो उस समय जन समाज में प्रचलित। ସେଇ ସମୟର ସମାଜରେ ଏଇ ଭାଷା ପ୍ରଚଳିତ ଥିଲା। ଆଜିକାଲି କାଁ ଭାଁ କେଉଁଠି ଗୋଟେ ଏତେ କହୁଛନ୍ତି, ନହେଲେ କେହି କହୁ ବି ନାହାନ୍ତି। वे अपने गुरु रामानंद स्वामी का बड़ बड़ा आदर आदर करते थे। ସେ ନିଜେ ଗୁରୁ ରାମାନନ୍ଦ ସ୍ୱାମୀଙ୍କର ବହୁତ ସମ୍ମାନ କରୁଥିଲେ। ଏବେ ଆସିବା ଆମେ ଦୋହେର ଯେଉଁ ଛଅ ଧାଡ଼ି ଅଛି, ତାକୁ ଆମେ ଓଡ଼ିଆରେ ଭଲ ଭାବରେ ବୁଝି ନେବା। साँच बराबर तप नहीं, झूठ बराबर पाप, जाके हृदय साँचे ताके हृदय आप। साँच बराबर तप नहीं, ସତ୍ୟ ସହିତ ଆମେ କୌଣସି ତପସ୍ୟା ବି, ତା ସହିତ ବି ଆମେ ତୁଳନା କରିପାରିବାନି। ସତ୍ୟ ହେଉଛି ସବୁଠୁ ଉପରେ। ଆମେ ସତ୍ୟକୁ କେବେ ବି ତପସ୍ୟା ସହିତ ତୁଳନା କରିପାରିବା ନାହିଁ। झूठ बराबर पाप, झूठ ସହିତ ଆମେ ପାପକୁ ତୁଳନା, ଏଠି କ'ଣ କହିଛି, କହିଛନ୍ତି, झूठ बराबर पाप, ମିଥ୍ୟା ହେଉଛି ପାପ ସହିତ ସମାନ। ଯାକେ हृदय साँचे, ଯାହାର ହୃଦୟରେ ସତ୍ୟତା ଅଛି, ତାକେ हृदय आप, आप ମାନେ ଭଗବାନ, ତାହାର ହୃଦୟରେ ଭଗବାନ ବିରାଜମାନ କରିଛନ୍ତି। जो तोको कांटा बुबेई ताही बोय तू फूल। ଯିଏ ତୁମ ରାସ୍ତାରେ କଣ୍ଟା ପକାଉଛନ୍ତି, ତାଙ୍କ ରାସ୍ତାରେ ତମେ କ'ଣ କର? ଫୁଲ ବିଛେଇ ଦିଅ, ଫୁଲ ଗଛ ରୋଇ ଦିଅ। ଏହାର ଅର୍ଥ ହେଉଛି ତାଙ୍କର କିଛି ତମେ କ୍ଷତି କର ନାହିଁ। जो तोको कांटा बुबेई, ତୁମ ପାଇଁ ଯିଏ ତୁମକୁ ଯିଏ ହଇରାଣ କରୁଛି, ତୁମକୁ ଯିଏ ଅସୁବିଧାରେ ପକାଉଛି, ତାକୁ କ'ଣ କର ନା ତମେ ତାଙ୍କ ରାସ୍ତା, ତାଙ୍କ ପାଇଁ ତମେ ଭଲ ଭାବ। ତାଙ୍କ ରାସ୍ତାରେ ଫୁଲ ବିଛେଇବା ବା ଫୁଲ ବୋହିବାର ଅର୍ଥ ହେଉଛି ତମେ ତାଙ୍କର ଭଲ କରିଚାଲ। ତାଙ୍କ ଫଳ ତାଙ୍କୁ ଭଗବାନ ଦେବେ, ସେ କଥା ବି ଆମେ ଭାବିବା ବି ନାହିଁ। ତାଙ୍କ ପାଇଁ ଆମେ କ'ଣ କରିବା ନା ସବୁବେଳେ ଭଲ ହିଁ ବିଚାର କରିବା। तोकू फूल को फूल है बाको है त्रिशूल। ତୁମେ କରିଥିବା କାମରେ ତୁମକୁ ଭଗବାନ ତୁମ ରାସ୍ତା ଭଲ କରିବେ, ନହେଲେ ତୁମ ପାଇଁ ବହୁତ ଅସୁବିଧା ହେଇପାରେ। ତ୍ରିଶୂଳ, ତ୍ରିଶୂଳ ମାନେ ତ୍ରିଶୂଳ, ତ୍ରିଶୂଳ ପରେ ତୁମକୁ ସେଇ କଣ୍ଟା ଭୋଗିବାକୁ ପଡ଼ିବ। ତେଣୁ ଆମେ ଆମର ଅପକାର କରୁଥିବା ଲୋକ ରାସ୍ତାରେ ଆମେ କେବେ ଆସିବାନି, ଆମେ ତାଙ୍କର କେବେ କ୍ଷତି କରିବାନି। धीरे धीरे रे मना, धीरे धीरे सब कुछ होय। ହେ ମନ, ସବୁ କିଛି ଧୀରେ ଧୀରେ ହୁଏ। ଆମେ ବ୍ୟସ୍ତ ଅସ୍ଥିର ହେଲେ ହେବ ନାହିଁ। ଧୀରେ ଧୀରେ ସମୟ ଆସିଲେ ସବୁ କିଛି ହେଇପାରିବ। माली सींचे सौ घड़ा, ऋतु आए फल होय। माली सींचे सौ घड़ा, ବଗିଚାରେ ମାଳି କ'ଣ କରେ? 100 ମାଠିଆରେ ନେଇକି ପାଣି ଦିଏ, କିନ୍ତୁ ऋतु आए फल होय, କିନ୍ତୁ ସମୟ ଆସିଲେ ଗଛରେ ଫଳ ଧରେ। ଋତୁ ମାନେ ତାହାର ପ୍ରକୃତ ସମୟ ଆସିଲେ ସେ ଫଳ, ସେ ଗଛରେ ଫଳ ହେଇଥାଏ। ଆମେ ସେଥିପାଇଁ ପ୍ରତ୍ୟେକ କାମକୁ ଧୀରେ ସୁସ୍ଥେ କରିକି ଧୈର୍ଯ୍ୟ ରଖିବା ଉଚିତ। ଆମେ ପ୍ରତ୍ୟେକଟି କଥାରେ ନିଜକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ମୁଁ ଏହାର ଭାବାର୍ଥ କହିଦେଲି। ଏହାର ପ୍ରଶ୍ନ ଉତ୍ତର ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପୋଷ୍ଟ କରିବି। ଟିକିଏ ଅପେକ୍ଷା କର। ଧନ୍ୟବାଦ।